এইটা কোন କରୁଛନ୍ତି କହିଲ ମଶାରୀ ବଣ୍ଟା ହଉଛି। ପରିବେଶ ସୁରକ୍ଷା କରାହଉଛି। ଏଇଟା କଣ କରାହଉଛି? ମଶାରୀ ମଶାରୀ ପାଇଁ ଏଇଟା ମଶାରୀ ଦେବା ପାଇଁ ଦେଖ ସେ ମାକୁ ସେ ମଶାରୀ ଦଉଛନ୍ତି ସେ ସାର୍। ଏଠି କଣ ମଶାରୀ ନେବା ପାଇଁ ସବୁ ବାପା ମା ସମସ୍ତେ ଗୋଟେ ଠାରେ ହେଇଛନ୍ତି ନିୟମିତ ଟାଙ୍ଗି ଶୋଇବା ପାଇଁ ବୋଲିକିନା ମ୍ୟାଲେରିଆ ଡେଙ୍ଗୁ ଦୂରେଇ ଯିବା ପାଇଁ ଏଠି ଏଇଟା ସେମାନେ ଟାଣିଛନ୍ତି ଦେଖୁଛ ତ ସେ ଭିତରେ ସେ ମା ଆଉ ପିଲା ଅଛନ୍ତି। ଏବେ ମଶା ଯୋଉ ଜାଗାରେ ହଉଛି ଏବେ ଗାଁରେ ପାଣି ଜମଲା ଏଇଠି ପାଣି ଜମୁଛି ଏଇଠି କେମିତି କରିକି ପାଣିକୁ ନଷ୍ଟ କରିବା ଦେଖ ଲୋକ ସମସ୍ତେ ନାଳିଆ ଯୋଉଠିକି ପାଣି ଜମବା ଜାଗାରେ ଏଠି ସମସ୍ତେ ବାଲି ମାଟି ସବୁ ପକେଇ ସମତଳ କରୁଛନ୍ତି। ଗାଁ ଲୋକର ମ୍ୟାଲେରିଆ ଜ୍ୱର ହେଉଛି ଲକ୍ଷଣ ଦେଖାଗଲେ ଆଶା ଦିଦି ପାଖକୁ ପେସେଣ୍ଟ ଗଲା ଆଶା ଦିଦି ତାକୁ ଟେଷ୍ଟ କରୁଛନ୍ତି। ତାପରେ ଏଇଟା ଆମ ଏଇଟା କଣ ଆମେ ସ୍କୁଲ ପିଲାଙ୍କୁ ଶିକ୍ଷା ଦେବା ଆମେ ଶିକ୍ଷା ଦେବା ଆମର ପିଲାମାନଙ୍କୁ ଆମେ ଆପଣଙ୍କୁ ଜଣେଇଲୁ ଆପଣ ମାନେ ଜାଣେ ଆପଣ ଆପଣଙ୍କର ପରିବାରକୁ ସାହି ପଡିଶାକୁ ସମସ୍ତଙ୍କୁ କହିବେ କଣ କହିବେ ଯେ ମଶାରୀ ଟାଣି ଶୋଇବେ ଜ୍ୱର ହେଲେ କି ପରୀକ୍ଷା ପାଇଁ ଯିବେ ଔଷଧ ଖାଇବେ ତା ସହିତ ପରିବେଶ ସଫାସୁତୁରା ରଖିବେ। ବିଶେଷ କରି ଏବେ ବର୍ଷା ଦିନ ଆସିଲା ଝାଡା ହେବ ଜ୍ୱର ହେବ ହେଲା ଡେଙ୍ଗୁ ହେବ ସ୍ପେସିଆଲି ଡେଙ୍ଗୁ ହେବ ଆଉ ଝାଡା ଜ୍ୱର ହେବ ମ୍ୟାଲେରିଆ ତ ସେଇଟା ଯେତେବେଳେ ମ୍ୟାଲେରିଆ ଯେତେବେଳେ ଡେଙ୍ଗୁ ଆଉ ଡାଇରିଆ ଏ ଦିଟା ଜିନିଷ ବେଶୀ ଆପଣ ଯଦି ଟିକେ କଣ ହଉଛି ଟେଷ୍ଟ ପାଇଁ ଯିବେ ପରୀକ୍ଷା କରିବେ ଔଷଧ ଖାଇବେ ତା ସହିତ ପରିବେଶକୁ ସଫାସୁତୁରା ରଖିବେ। ସମସ୍ତେ ବୁଝିଲେ? ମା ମାନଙ୍କୁ ବିଶେଷ ଅନୁରୋଧ ଆମର ଏବେ ସବୁ ପୁରା କମି ଯାଇଛି ଦିଟା ପଜିଟିଭ ବାହାରିଛି ଆମ ଏରିଆରେ ଟୋଟାଲ ନାହିଁ। ଆମେ ମଶାରୀ ବ୍ୟବହାର କରୁଛୁ ଦୀର୍ଘ ଏଠି ଏବେ 6 ବର୍ଷ ହେଲାଣି 2 କିସ୍ତିରେ 2ଟା ମଶାରୀ ମିଳି ସାରିଲାଣି ମଶାରୀ ବ୍ୟବହାର କରୁଛୁ ଆମେ ମ୍ୟାଲେରିଆ ମୁକ୍ତ ବୋଲି ଭାବିଛୁ। ବିଶେଷ କରି ଯଦି ଡିଡିଟି ସ୍ପ୍ରେ ଆସୁଛନ୍ତି ଦୟାପୂର୍ବକ ଡିଡିଟି ସ୍ପ୍ରେ ସମସ୍ତେ କରିବେ କାହିଁକି ନା ଆମର ଟୋଟାଲ ଡିଡିଟି ସ୍ପ୍ରେ କରା ହେଉ ନାହିଁ। ସେମାନେ ବି କମ୍ପ୍ଲେନ୍ କରୁଛି ଆଉ ମୁଁ ବି କହୁଛି କାହିଁକି ନା ମଶାରୀ ଯଦି ଡିଡିଟି ସ୍ପ୍ରେ କରିବ ଏଇଠି କରାହଉଛି ଏଇଠି ମଶା ରହିବନି ଯୋଉଠି ଆମେ ଶୁଛୁ ଯୋଉଠି ଆମର ସାମାନ ପତ୍ର ରହୁଛି ସେଇଠି ମଶା ତ ସେ ଜାଗାରେ ଯଦି ଡିଡିଟି ସ୍ପ୍ରେ କଲେ ମଶା ବାହାରକୁ ଆଇବେ। ଯୋଉ ଡିଡିଟି ସ୍ପ୍ରେ କରାହେବ ସେଇଟା 3 ମାସ ପର୍ଯ୍ୟନ୍ତ ତାର ଭ୍ୟାଲିଡ ରହିବ ଔଷଧର ତ ସେ ଔଷଧ ଏଇଟା ଜରୁରୀ ଆମେ କରୁନୁ ତେଣୁକରି କିଏ ଆସିଲେ କହିବି ପାରୁନୁ ଆମେ ତ କରୁନୁ ଟୋଟାଲ ଜାଣିଥିଲେ ତ କହିବା ତ ଡିଡିଟି ସ୍ପ୍ରେ ଯଦି ଆସୁଛନ୍ତି ଦୟାପୂର୍ବକ ସମସ୍ତେ ସେମାନଙ୍କୁ କୋପରେଟ କରିକି ଯେମିତି ମଧ୍ୟ ଘରେ ପକେଇବା ପାଇଁ ଚେଷ୍ଟା କରିବେ। ଆସୁନାହାନ୍ତି ଟୋଟାଲ ତ ପକଉନାହାନ୍ତି ଆସିବେ କୁଆଡେ ପକେଇ ଦିଅ ତାପରେ ବାହାରେ ଡିଡିଟି ସ୍ପ୍ରେ ପାଇଁ ଟିକେ ଆସିବେ ହଁ 2 ବର୍ଷ ହେଲା ଡିଡିଟି ସ୍ପ୍ରେ ଆସିନି। ଆସୁ ତ ନମସାରୀ ଆମର ନାଇଁ ନା ପଜିଟିଭ କେସ୍ ନାଇଁ ଟୋଟାଲ ମ୍ୟାଲେରିଆ ଜ୍ୱର ସିନା ହଉଛନ୍ତି ପଜିଟିଭ ଟୋଟାଲ ନା ମଶାରୀ ବଣ୍ଟା ହେଲା ଠାରୁ ସମସ୍ତେ ଯେମିତି ମଧ୍ୟ ମଶାରୀ ବ୍ୟବହାର କରୁଛନ୍ତି ତ ତେଣୁକରି ଆମର ପଜିଟିଭ କେସ୍ DDT स्प्रे साइड टिके उठले ना भलर फोटो हाँ